आज मे निक आपरी दबार चौवन दिन है बन्धुगण मान्यवर मुख्यमंत्री श्री नवीन पट्टनायक आम समस्तोभिड नाइन्टिन लडैर चारोटी पर्याय विषय बराबर कही आई चारोट पर्यायौँ तार आनुषङिक प्रभाव विषय आपता ପ୍ରଥମ ପର୍ଯ୍ୟାୟଟି ଥିଲା ଓଡ଼ିଶାକୁ ସଂକ୍ରମିତ ବିଦେଶ ଫେରନ୍ତାଙ୍କର ଏବଂ ସେହି ସମୟରେ ମୋଟାମୋଟି ସାତ ଜଣ ଫେରିଆସିଥିଲେ ଯେଉଁମାନେ ସଂକ୍ରମିତ ହୋଇଥିଲେ ଦ୍ୱିତୀୟ ପର୍ଯ୍ୟାୟଟି ଥିଲା ନିଜାମୁଦ୍ଦିନ ଫେରନ୍ତା ସଂକ୍ରମିତ ବ୍ୟକ୍ତିଙ୍କର ଯେଉଁଥିରେ ଉଣା ଅଧିକ ଏକଚାଳିଶ ଜଣ ସଂକ୍ରମିତ ହୋଇଥିଲେ ତୃତୀୟ ପର୍ଯ୍ୟାୟ ଥିଲା ପଶ୍ଚିମବଙ୍ଗ ଲେଉଟା ସଂକ୍ରମିତ ବ୍ୟକ୍ତିଙ୍କର ଯାହାର ପ୍ରକୋପ ଶହେ ଉପରେ ବ୍ୟକ୍ତିଙ୍କର ହୋଇଥିଲା ତାଙ୍କ ଉପରେ ପଡ଼ିଥିଲା ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଠି ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଓଡ଼ିଆ ଘରକୁ ଫେରିବେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମେ ଜିତିଥିଲେ କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସ୍ଥିତି ନେଇ କେତେକ ବ୍ୟକ୍ତିଙ୍କ ମନରେ ଆଶଙ୍କା ରହିଛି ଏବଂ ସେମାନେ କହୁଛନ୍ତି ଓଡ଼ିଶା ବାହାରୁ ସଂକ୍ରମିତ ରାଜ୍ୟମାନଙ୍କରୁ ଓଡ଼ିଆଙ୍କୁ ଆଣିବାର ଏଇ ଯେଉଁ କଥା ଏଇଟା ଠିକ୍ କଥା କି ଏଇଟା ଆଣିବାର ଥିଲା କି ଏହି ପ୍ରଶ୍ନଟିର ଉତ୍ତର ତିନୋଟି ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ପଡ଼ିବ ପ୍ରଥମଟି ହେଲା ମାନବିକ ଦୃଷ୍ଟିଭଙ୍ଗୀ ଯାହାକୁ ଆମେ ନୈତିକତାର ଦୃଷ୍ଟିଭଙ୍ଗୀ ବୋଲି କହିପାରିବା କିନ୍ତୁ ମାନବିକ ଏବଂ ନୈତିକତାର ଦୃଷ୍ଟିଭଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଅନେକ ଥର ଉତ୍ଥାପନ କରିଛନ୍ତି ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହିଁବିନି କିନ୍ତୁ ଆଜି ଆମେ କଥା ହେବା ଅନ୍ୟ ଦୁଇଟି ଦୃଷ୍ଟିଭଙ୍ଗୀ ବିଷୟରେ ଗୋଟିଏ ଆଇନଗତ ଏବଂ ଦ୍ୱିତୀୟଟି ହେଲା ବୈଜ୍ଞାନିକ ଏବଂ ପ୍ରାକ୍ଟିକାଲ ଦୃଷ୍ଟିଭଙ୍ଗୀ କିନ୍ତୁ ଏଇ ଯେଉଁ ଆଇନଗତ ଏବଂ ପ୍ରାକ୍ଟିକାଲ ବା ବାସ୍ତବ ଦୃଷ୍ଟିଭଙ୍ଗୀ କଥା ହେବା ଆଗରୁ ଆମେ ଟିକେ ଦେଶାନ୍ତରୀ ବା ପ୍ରବାସୀ ବ୍ୟକ୍ତିମାନଙ୍କ ବିଷୟରେ ଟିକେ ବୁଝିବା ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ ସଂଖ୍ୟାଟି ହେଲା ଚଉଦ କୋଟିରୁ କୋଡ଼ିଏ କୋଟି ପର୍ଯ୍ୟନ୍ତ ଦୁଇହଜାର ଏଗାରରେ ଚଉଦ କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ କୋଡ଼ିଏ କୋଟି ଲୋକ ସେମାନେ ପ୍ରବାସୀ ସେମାନେ କର୍ମ ନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି ଏଇ ଯେଉଁ କୋଡ଼ିଏ କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ ରାଜ୍ୟ ବାହାରକୁ ଯାଉଛନ୍ତି ଦେଶ ନୂଆ ରାଜ୍ୟ ବାହାରକୁ ଦେଶ ବାହାରକୁ ମଧ୍ୟ ଯାଉଛନ୍ତି ସେମାନଙ୍କ ମଧ୍ୟରୁ ବୟାନବେ ପ୍ରତିଶତ ମାନେ ଶହେରୁ ବୟାନବେ ଜଣ ଅନଗାନାଇଜଡ଼ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି ଏହି ଜିନିଷଟିକୁ ଆମକୁ ମନକୁ ମନକୁ ଆଣିବାକୁ ପଡ଼ିବ ମନରେ ରଖିବାକୁ ପଡ଼ିବ ଏବଂ ଆଗକୁ ମୁଁ ଏଇ ବିଷୟରେ ଆପଣମାନଙ୍କୁ ଟିକେ ବିଶେଷ ଭାବରେ ସୂଚିତ କରିବି ଯେ ଏଇ ଯେଉଁ ବୟାନବେ ପ୍ରତିଶତ ଯେଉଁମାନେ ଅଣସଙ୍ଗଠିତ କ୍ଷେତ୍ରରେ କାମ କରୁଛନ୍ତି তার মানবিক পরিপ্রেক্ষী কণ এবং প্রভাব মু প্রথমে আপন মানুষ গোটি মানচিত্র দেখেবি দুই হাজার এগারের যে প্রবাসী লে যে নিজ রাজ্য বাহিরে যাই কাম করলে সেই চিত্রটি কিপর সর্বভারতীয় স্তরের সেই চিত্রটি দেখ এই চিত্রটি দেখুন দুই হাজার এগারর চিত্র এই চিত্রটি তাদের ভারতীয় জনসংখ্যা প্রতিষ্ঠান বা ইন্ডিয়ান ইনস্টিচ্যুট অফ পপুলেশন ষডিসজ মুম্বাই ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ ସବୁ ପ୍ରଦେଶରୁ ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ କର୍ମ ନିଯୁକ୍ତି ପାଇଁ ଯାଉଛନ୍ତି ବରାବର ଯାଇ ଆସୁଛନ୍ତି କିନ୍ତୁ ଏହି ଚିତ୍ରଟି ବହୁଳ ପରିମାଣରେ ପରିବର୍ତ୍ତିତ ହୋଇଛି ଯଦି ଆଜିର ଆମେ ଦେଖିବା ଆଜିର ପରିସ୍ଥିତି ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ ଯେ আমি সবুজে ভাবু যে ওড়িয়া বাহার বাহারু যাও আকলন অনুসারে বার লক্ষ সতুর হাজার ওড়িয়া কর্মনিযুক্ত বাহারক যাই আঠ লক্ষ ষাঠি হাজার মধ্য ওষা কু কর্মনিযুক্তি বাহু আসছেন তেমন একথা ঠিক নুহ যে কেবল ওড়িয়া মানে কর্মনিযুক্ত বাহারক যাচ্ছেন বর্তমান মু আপনার আউ গোটি চিত্র দেখে এই চিত্রটি হল ন্যাশনাল সাপল সার্ভে দুই উপরে আধারিত এটা মিন্ট খবর খবরকগজর সৌজন্যর আমি মিছে এই চিত্রের আপনার টিকে যদি নজর দেবে জিপারে যে ভারতবর্ষের শহেটি পর ষোলটি পর নিজের রাজ্য বাহারু যাতে কাম খোঁজবাঁ এবং এই যে কলার কম্বিনেসনটা আপনার দেখুঁচ রং যেগুলো প্রতিফলিত হয়েছে সেটা কে অনাতু ଯେଉଁଗୁଡ଼ିକ ଗାଢ଼ ନାଲି ଦେଖାଯାଉଛି ସେଗୁଡ଼ିକ ହେଉଛି ସେହି ପରିବାର ମାନଙ୍କର ଯେଉଁଠି ପଚିଶ ପ୍ରତିଶତରୁ ଅଧିକ ଲୋକ ଶତକଡ଼ା ପଚିଶ ପ୍ରତିଶତରୁ ଅଧିକ ଲୋକ ତାଙ୍କର ନିଜର ଭିଟା ଭୁଇଁ ଛାଡ଼ିକିରି ଅନ୍ୟ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ ତେଣୁ ଏଠି ଆପଣ ଦେଖୁଛନ୍ତି ଯେ ଏଇଟା ଓଡ଼ିଶାର କାହାଣୀ ନୁହଁ ଏଇଟା ସର୍ବଭାରତୀୟ କାହାଣୀ ଭାରତବର୍ଷ ହେଲା ମାଇଗ୍ରେସନର ଦେଶ ଭାରତବର୍ଷ ହେଲା ସେଇ ଦେଶ ଯେଉଁଠି ସବୁ ଜାଗାରୁ ସବୁ ଜାଗାକୁ ଲୋକ ଯାଉଛନ୍ତି କର୍ମ ନିଯୁକ୍ତି ପାଇଁ ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ଏଥିରୁ ପୁଣି ଥରେ ମନକୁ ଆଣିବା ଯେ ବୟାନବେ ପ୍ରତିଶତ ଅନଅର୍ଗାନାଇଜଡ଼ ସେକ୍ଟରରେ କାମ କରୁଛନ୍ତି ତା'ର ପ୍ରଭାବ କ'ଣ ଧରନ୍ତୁ ଜଣେ ଆଇଟି କମ୍ପାନୀରେ କାମ କରୁଛି ଗୋଟେ ବଡ଼ ସଂସ୍ଥାରେ କାମ କରୁଛି କି ଗୋଟିଏ ମଧ୍ୟମବର୍ଗର ସଂସ୍ଥାରେ କାମ କରୁଛି ଆଉ ବର୍ତ୍ତମାନ ଲକ୍ଡାଉନ୍ ହେଇଗଲା আইটি সংস্থার কাম করছি বা ব্যাঙ্ক কাম করছি তাকু আমি কহিবা ওয়ার্ক ফ্রম হোম আপনার কম্পুটর লগাঁত ইন্টারনেট লগাঁত এবং ঘর কাম করুন আপনার দরমা মিলিব বা মধ্যম জনমর্গর কোটি গোটি ফ্যাক্ট্রি কাম করছি, তাকু কুহালা যে ঠিক আছে মাসমে ঘরে রোহ তুমি দরমাটি মিল কিন্তু বয়ানবে প্রশত লোক যগানাইজ সেক্টরে কাম করছেন সেটি যদিদিন ফ্যাক্টরি বন্ধ হয়ে গেল সেটি রহবার ব্যবস্থা মধ্যে বন্ধ এবং খাইবার ব্যবস্থা বন্ধ এণু এই যে বয়ানবে প্রশত লোক কোড়িয়ে কোটি ভারতবর্ষের অনেক প্রবাসী যে ঘর বাহারক যাই বাহারক যাই ভিতর বয়ানবে প্রশত সে যাবে কোটি রহবে কোটি খাইবে কখন এই পরিপ্রেক্ষিরে আমকু বর্তমান আইনগত দৃষ্টিভঙ্গি বিষয়ে টিকে ভাবিবাকু পড়িব আইন কোন কুচ কোভিড নাইনটিন র পরিস্থিতির মোকাবিলা করা ভারত সরকার চব্বিশ মার্চ দিন পঁচিশ মার্চ রু লকডাউন ঘোষণা কলে চব্বিশ মার্চ দিন কহিলে যে পঁচিশ মার্চ রু লকডাউন ঘোষিত হব ঘোষিত হল পঁচিশ মার্চ রু লকডাউন এফেক্টিভ হল এই সময় লকডাউন রে ফিচ্যুত ব্যক্তি মান আসবা উপরে সম্পূর্ণ ভাবে কটকা জারি হল কিন্তু এই যে কটকা এখন কেবল প্রবাসী ব্যক্তি যে কর্মনিযুক্ত যাই সে নুতি ছাত্র চিকিৎসা যাই ব্যক্তি এবং তা পরার এবং তীর্থ তীর্থযাত্রা এবং ভ্রমণে যাই লক্ষ লক্ষ লোক বিভিন্ন জায়গায় অটকি যাই এই যে অটক পড়িযাই ঘটনা প্রত্যেক ব্যক্তি জীবনক আন্দোলিত করে এবং আইনগত হিসাব যদি আমি দেখা তাহলে প্রত্যেকটি লোকর আইনগত অধিকার অরক ফযোগ এবং কোণী অনির্দিষ্ট কাল অটক রখযাই পাবনা এটা গোটে ব্যক্তিগত স্বাধীনতার জিনিস এই কেন্দ্র গৃহ মন্ত্র মন্ত্রাণয় প্রথম মই দিন এক বিশেষ নির্দেশনা জারি কলে এবং ଏହାଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି ହେବା ଫଳରେ ଶ୍ରମିକ ଏକ୍ସପ୍ରେସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଦିନମାନଙ୍କରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା ଏବେ ଆପଣମାନେ ଦେଖିଥିବେ ବନ୍ଦେ ଭାରତ ମଧ୍ୟ ଆରମ୍ଭ କରାଯାଇଛି ଭାରତ ବର୍ଷ ବାହାରୁ ଲୋକଙ୍କୁ ଘରକୁ ଲେଉଟାଇ ଆଣିବା ପାଇଁ ନିଜ ଇଚ୍ଛାରେ ଘରକୁ ଫେରିବାର ବ୍ୟକ୍ତି ସ୍ୱାଧୀନତାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ କୋଟି କୋଟି ବ୍ୟକ୍ତିଙ୍କର ଏଥିରେ ସ୍ୱାର୍ଥ ରହିଛି ଛାତ୍ର ଅଛନ୍ତି চিকিৎসাধীন ৰোগী অতি তীৰ্থযাত্ৰী অতি ভ্ৰমণাৰ্থী ৰয়স্ক লোক অহা এই ভাৰত চৰকাৰ অনুমতি দি এই অনুমতি বিভিন্ন ৰাজ্যৰ প্ৰবাসী ব্যক্তি প্ৰযোজ্য ওড়িশা ফেৰ্ত ব্যক্তি মানৰ আইনগত অধিকাৰক এই পৰিপ্ৰেক্ষীত দেখিব পাৰিব বৰ্তমান কথা হ'বা গোটেই বিজ্ঞানসমত বা গোটেই বাস্তৱ বা প্ৰাকটিকেল দৃষ্টিকোণৰ ভাবিব পাৰিব চতুর্থ পর্যায়ে ফেরু ওড়িয়া ভারত ভারতবর্ষের সংক্রমণর প্রভাব মহামারী রূপ নেওয়া পরে এমান আসব প্রযুজ্য আসাটা ভালো না বর্তমান চাল আসবটা ভাল বর্তমান পরিস্থিতি কিছু সহ সংক্রমিত ব্যক্তি কিন্তু জুন কি মহা জুন্সংক্রমণ যদি ঘটে এবং সেতবে যদি শান্তরে হাজার হাজার লোক সংক্রমিত হয়ে একাঠি আসি পৌঁছি যাবে তার পরিণাম কব তা সমস্ত ভাব দরকার মানসিক ক্ষমা করবে মানবিক নৈতিক আইনগত এবং বাস্তব দৃষ্টি রা সরকার বরাবর সুচিন্তিত পদক্ষেপ আগুয়া আগুয়াছেন এবং এটা গোটে বাড আপ্রোচ বলে কুয়া যার সাতশী সাতশো অঠানবে পঞ্চায়েতের অস্থায়ী শিবির স্থাপনা করছে যে ହଜାର ହଜାର ଫେରନ୍ତାଙ୍କୁ ଆମେ ଏକୋଇଶ ଦିନ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖିପାରିବା ଏବଂ ସେମାନେ ଓ ତାଙ୍କ ପରିବାର ଯଦି ସହଯୋଗ କରି ଆଉ ଗୋଟିଏ ସପ୍ତାହ ଘରେ ରହିବେ ତାହେଲେ ଅଧିକାଂଶ ବ୍ୟକ୍ତି ସଂକ୍ରମିତ ହେବେ ନାହିଁ ବା ସଂକ୍ରମଣ କରିବେ ନାହିଁ ସଙ୍ଗରୋଧରେ ରହିବା ଭିତରେ ସଂକ୍ରମିତ ଚିହ୍ନଟ ହେବାଟା ହିଁ ହେଉଛି ସବୁଠାରୁ ଶ୍ରେୟ যদি জনে কোরেটাইন রে থাই তার লক্ষণ প্রকাশ পায়, তার চিকিৎসা এবং যত্নর ব্যবস্থা সরকার হি করবে সেই ব্যক্তিকে যদি কোয়ারেন্টাইন রে নখ যায় সে যদি সেই ব্যক্তিটি জনসমুদ্রে যায় সে সুপর স্প্রেডর হয়ে পাব এবং শহ শ লোক সে সংক্রমিত করেশা ফের ব্যক্তি জনস্বাস্থ্য উপরে প্রভাব ন পড়ে ব্যাপক স্তরের আয়োজন করা কমিউনিটির। विशेष भावना आमर मा भउ अवदान रहिछ आज आप सूचित गरेको आम गहन श्रीमती सुजाता कार्तिकेयन जिसन शक्तिर जन वरिष्ठ अधिकारी सि आम केसन शक्तिर कदक्षेप नि आउँन शक्तिर ए कोभिड उनीसे कदान र मिसन शक्ति किपरि भावना आमकु ଗୋଟିଏ କଷ୍ଟକର ପରିସ୍ଥିତିରୁ ଆଗକୁ ସୁନ୍ଦର ଭାବରେ ନେଇଯିବାର ପ୍ରସ୍ତୁତି କରୁଛି ଶ୍ରୀମତୀ ସୁଜାତା କାର୍ତ୍ତିକେନ୍ ଧନ୍ୟବାଦ ସାର୍ ସମସ୍ତଙ୍କୁ ନମସ୍କାର ମୁଁ ଯେତେବେଳେ ଏଠି ପ୍ରଥମ ଥର ପାଇଁ ଆସିଥିଲି ଏଇ ମଞ୍ଚରୁ ଆପଣଙ୍କୁ ଜଣାଇଥିଲି ଆମର ମିଶନ ଶକ୍ତିର ମା ମାନେ କେମିତି ଏହି ବିପର୍ଯ୍ୟୟ ସ୍ଥିତିରେ ଉତ୍ସାହ ଏବଂ ନିଷ୍ଠା ସହିତ નિ ગાં નિજ પલ્લીરે, નિજ વડે નિજ ક્ષેત્રરે નેતૃત્વ નઉંચ આગકુ આસિકિ કામ કરુચ કેમી સ્થિતિ કરુ આમ ઓડીશા સરકાર એડીશા ભૂમિકા

ছোট ছোট পিলা মানুষ গর্ভবতী মা মানুকু দিয়া যায় পাখা পাখি অশি লক্ষ মা মানুকু এবং পিলা মানুষ সেন্দ্রে বন্টন নাই ঘরে ঘরে যাই অঙ্গনওয়াড়ি দিদি মানুষের ঘরে ঘরে যাই এর বন্টন করছেন তাপরে যেত সরকার কহিলে কি গ্রীন জোন্ জোন অর্থনৈতিক কার্যক্রম আরম্ভ করা যাব জীবিকা যাপন লোক করা আরম্ভ করবে ସେତେବେଳେ ବି ଏସ୍ଏଚ୍ଜି ଗ୍ରୁପ ମାନେ ଆଗକୁ ଆସିଲେ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ମତ୍ସ୍ୟ ଚାଷ ହେଉ ପନିପରିବା ଚାଷ ଛତୁ ଚାଷ ଗୋପାଲନ ଆମର ପି ଡ଼ିଏସ୍ ରାସନ ଦୋକାନର ପରିଚାଳନା ଏମ୍ଜି ଏନ୍ ଆର୍ଜିଏସ୍ କାମ ହେଉ ପୋଖରୀ ଖନନ ଏମିତି ସବୁ କାମ ନିଜ ହାତକୁ ନେଇଛନ୍ତି ଯେଉଁଥିରେ କି ନିଶ୍ଚୟ ତାଙ୍କୁ ଦୁଇ ପଇସା ଆସୁଛି ତାଙ୍କ ହାତକୁ ଦୁଇ ପଇସା ଆସୁଛି କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ଅର୍ଥନୀତି ବି ଚଳଚଞ୍ଚଳ ହେଉଛି ରାଜ୍ୟ ସରକାର ବି ବ୍ୟାଙ୍କମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେମିତି ଆମର ମହିଳାମାନଙ୍କୁ ଋଣ ଦିଆଯାଉ ତାକି ତାଙ୍କ ହାତକୁ ପଇସା ପହଞ୍ଚୁ ଏହି ଲକ୍ଡାଉନ୍ର ପରିସ୍ଥିତିରେ ପାଖାପାଖି ଶହେ ପଇଁଚାଳିଶ କୋଟିର ଋଣ ଆମ ମା'ମାନଙ୍କୁ ଦିଆଯାଇ ସାରିଲାଣି ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଏହି ଋଣ ପ୍ରତ୍ୟେକଟି ଏସ୍ଏଚ୍ଜିକୁ ବିନା ସୁଧରେ ଦିଆହେଉଛି सो आम्ही ऋण्ब जोटा जोटाकि प्रत्येक महिला स्वयं सहाय गोष्टी रो प्रत्येक टी सदस्या पाच हजार हो टाकू प्रति बँके गोटे ग्रुप पाखापाखी लक्षे टाकू निर ऋण द्याची आम्ही एटा बँक मग्यू बेसी बसी बेसी ग्रुप ए ऋण हाते टाक

সেইটা দেখুন মা মানে ঘরে ঘরে বা এবং রাশন দোকান চলাই শক্তিময়ী এসএচজি ঢেকানা এমজি এনআর ইএস কার্যক্রম হাতক সুপরভাইজর হিসাবে সীতা এসএচজি বলাঙ্গির মা মানে এবং ভুবনেশ্বর স্বচ্ছ সাথী হয়েকি ঘরে ঘরে বুলিকি সচেতনতা করুমান আমার মা মানে ব্যাঙ্কর ঋণ নেওয়া যাও নবরঙ্গপুর মা মানে

एटा गोटी पर्यरे जुद्ध जाऊन आज पर्यंत चारोटी पर्य प्रथम पर्यंत विदेशरू बाहेर देशरू लोकांनी फेरले आऊ सूचारूरू ओडीशा बहुत सुचारू बहुत भलके कले कलेश्ट्रेशन करायकि शहे चार नंबर लगेक आऊ त्या भीत बहुत घर को होईक घरकारे द्वितीय पर्य रेत दिल्ली निजामुद्दीन केसला आऊ बहुत लोक বহুত জিল সংক্রমিত হলে সেই জায়গার আসিকি সেইটা বি আমার ভালোভাবে হ্যান্ডেল কলে তৃতীয় কেস হল যেত লকডাউন পিরড্রে পশ্চিমবঙ্গর অনেক জন আসি যাই গাঁ গহলি এবং তা লোকাল আডমিনিট্রেশন ভালোভাবে যাই ট্রেসিং করি टेटिंग करी चिकित्सा गृह से पठे कि बहुत मात्र सारे डिचार्ज हो सारे भल ही कितुर्थ पर्यायटी एम पाखक आसी आमपाई सब्ठ बड़ आहवान सब्ठ बड़ चलेंज कहीं पर्यायर बहुत राज्य रूक राज्यमर ओडावासी फेरे આટા એટા સર સરકાર ગવર્મેન્ટ અફ ઇન્ડીયા અલાઉ કરીને બંધ કરી પારવાની કે કહી કહીપારવાહી પર આસ કાંઈક દુમાસ પર આસિલે અમારો હોય વાસી માને આઉ ઓડીશાવાસી માને એટા કો હેન્ડલ કરીબે દેખન તો દેખંતુ માસ આગુરૂ ઓડીશા રાજ્ય સરકાર દૂરદૃષ્ટિ કી ભલ્લો યોજના કરી કી પ્રત્યેકટી રે ક્વરેન્ટાઈન સેન્ટર આરંભ કર દેલા अनेक लोक पचारले आम पंचायत्रे बड सेंटर कण दरकारे दुश लोक रहिवाप किंतुण बुजू की केत दूरदर्शिता थांबला्लिंगे आऊ योजन एतवेळे आमिया भी फेरुन सांगा सी क्वारंटाइन सेंटर जोटा की अनेक राज्य नाही आम राज्य प्लानिंग प्लिंग भलो योजना

નિષ્ટ માવી સ્વયં સહાય સે થતું કાં ગોષ્ટીરે પ્રત્યેકટી મારી અનુરોધ કરવી કે આપણ સ્વામી ભાઈ પુ ઝીઓ ફેરુન નિશ્ચય નિજર મમતા સ્નેહ સેન્ટર તો દેખી આસે ઘર ખાઈવા

নিশ্চয় সে সরকার নিয়ম পালন করবে কোণ নিয়ম আজি পর্যন্ত তো কিছু ঔষধ আসি নেই কিছু ভ্যাকসিন আসি এই রোগর কেবল তিনোটি ঔষধ কোয়ারেন্টি সেটরের থিলেবি সে মাস্ক পিধিবে দূরতা মেন্টেন করবে কিন এই ভূতা আপে আপে আসব সে ডেইকি আসব না দূরতা মেন্টে কলে আপনার সেটা ছুঁই পারি नियमित हात सबुन धोबवे क्वारंटीन सेंटर होईपर आम्ही भूम क्वार्टीन सेंटर अरे इ पीसा मौसा भणजा आम्ही सबु एक लोक सब आमे मानिबो किंतु सेईटा बहुत बडो भूल हव नै भूताणू देख पीसा मौसा आऊ प परिवार लोक हे निजे काम करू थिले एकागर कमी टिके मेंटेन करिवे કે સે જે સામાજિક દૂરતા સરકાર સૌ બે કૌન મારી દુઈટા અનુરોધ કે આપણ ચાહીશ્ચય એ ડીસીપ્લીનટા બજાઈ પરિબે તૃતીય કથાટી કહ્યું અનેક માનેક સ્વયં સહાયક માને સદસ્યા મને લેખું કે તમને ભયટી બહુત બઢુ છે અનેક મહિલા મને શો પાર ના કં આમે એ ભલ ભાવેલું ગોટી કેસ હોતિલા ઓડિસા રે એપે સડનલી कोड़े 30 चालीस केस भय बढी गलानी कि आमो घर को भी ये बुताणु आसी जिवो कि मो आपन मानु को कहि दियै कि जो केस एबे बढुचि किछि दिन रे आपण देखु कि केस बढुचि से सब क्वारंटाइन सेंटर रे बढुचि जेहेतु तो ओडिसा राज्य सरकार कर भलो प्लानिंग थिला भलो योजना थिला दूरदर्शिता

रे सेंटरे रहुती जोटा की सरकार सांगा एटा भयर आपण को बुजवा कथा की जमिती मान्यवर मुख्यमंत्री अभिभाषण कले बा लोक आसले निश्चय पजीटिव केस संख्या बा। आमर कुमस्थिती नियंत्रण अशी तर सीटा आम्ही भे निश्चय सरकार विभाग लागि स्वयं स्वयंसहाय गोष्टी मे लागली गावर सरपंच मे लागतील अनेक सिवल सोसय अर्गानजेसन मे एवढे काम करु समिती समाज समाजा संक्रमण न हो प्रत्येक केस को आम्ही केमती टेस्ट चिकित्सा करिक त्यासा शेषर मु कहबी मिसन शक्ती अंत सतुरी लक्ष मा ग्रामांचल प्रत्येक टी घरे जण मिशन शक्ती सदस्य अंत ଆପଣମାନେ ହେଲେ ପ୍ରକୃତରେ କରୋନା ଯୋଦ୍ଧା କରୋନା ସଂଗ୍ରାମୀ ଯଦି ଦୁଇ ମାସ ହେଲାଣି ଘରେ ଘରେ ଏଇଟା ବ୍ୟାପି ନାହିଁ ଏଇ ରୋଗଟା ଘରେ ଘରେ ପଶି ନାହିଁ ତାହେଲେ ମା'ମାନଙ୍କ ସାହସ ତ୍ୟାଗ ଏବଂ ତାଙ୍କର ଡିସିପ୍ଲିନ୍ ନିୟନ୍ତ୍ରଣ ଏହି କାହାଣୀ ପଛରେ ନିହାତି ଅଛି ତ ପ୍ରତ୍ୟେକଟି ମା'ମାନେ ହେଲେ କରୋନା ଯୋଦ୍ଧା କରୋନା ସଂଗ୍ରାମୀ ଆପଣମାନେ ଜୀବନରେ ବହୁତ କାମ କରିଥିବେ ମା'ମାନେ କରନ୍ତି ବି ବା ହେଇକି ଆଉ ଗୋଟିଏ ଘରେ ଯାଇକି ରହିବା ନିଜ ପିଲାଛୁଆଙ୍କୁ ବଡ଼ କରିବା କର୍ମକ୍ଷେତ୍ରରେ ଯାଇକି ବାହାରେ କାମ କରିବା ଅନେକ କାମ ଥାଏ ମା'ମାନଙ୍କର କିନ୍ତୁ ଏଇ ସମୟରେ ଯେଉଁ ଆପଣ କାମଟି କରୁଛନ୍ତି ଜୀବନ ବଞ୍ଚେଇବାର କାମ ଏଇଟା ହେଲା ସର୍ବଶ୍ରେଷ୍ଠ କାମ ଯେଉଁଟା କରାହେଉଛି ସେଥିପାଇଁ ନିଶ୍ଚୟ ଇତିହାସ ଆପଣଙ୍କୁ ମନେ ରଖିବ ଏବଂ ଆସନ୍ତା ସମୟ ପାଇଁ ହିଷ୍ଟ୍ରିରେ ବି ଆପଣ ପରେ ନାତିନାତୁଣୀଙ୍କ ସାଙ୍ଗରେ ବସିକି କହିବେ କି ସେ ଗୋଟେ ସମୟ ଥିଲା ଆଉ ଆମେ ଏମିତି ସେ ସମୟଟାକୁ କାଟିଲୁ ତ ଆପଣମାନଙ୍କୁ ଧନ୍ୟବାଦ ରାଜ୍ୟବାସୀଙ୍କ ତରଫରୁ ଆପଣମାନଙ୍କୁ ପ୍ରଣାମ ଆଉ ସେଇ ଯେଉଁ ସାହସ ଏବଂ ତ୍ୟାଗ ସହିତ ଆପଣ ପ୍ରତ୍ୟେକଟି ମା ଗୋଟିଏ ଗୋଟିଏ କରୋନା ଯୋଦ୍ଧା ଗୋଟିଏ ଗୋଟିଏ କରୋନା ସଂଗ୍ରାମୀ ଆସନ୍ତା ଦୁଇ ମାସ ପାଇଁ ବି ସେଇ ସାହସ ଆଉ ସେଇ ନିର୍ଭିକତାରେ କାମ କରିବା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଧନ୍ୟବାଦ

মু নিরাপদ জীবন অহেলে মুিথরে একুশ দিন পাই যদি দরকার হব তাহলে কোয়ারেন্টাইন সেপারি বর্তমান আমি টিকে বিশ্ব দেশ এবং রাজ্য কথা হবা এবং মুরোধ করছি সচিব শ্রী সঞ্জয় সিংকু আমি সে বিষয়ে অবগত করিবে। নমস্কার আজি সময় আখি আগে রখি। আমি সিধা ওড়শা কথা কইবা। কে শ্রীমতী সুজাতা পান্ডিয়ান আপনার

સ ભરુ રિકવર કરી છંતી 68 કેસ ગતકાલી 63 કેસ રિકવર ક્યાટેગરી આજે પાંચ જણ આહરી રિકવર કરી જાની દી જણ દર મૃત્યુ ઘટી છે એવું વર્તમાન આક્ટિવ કેસ ર સંખ્યા ઓડારે દુશો ઉમે જિલ્લા બાર ફિગર દેખા આપણ દેખતું ગંજામરે એટી ફોર ચૌરાશીટી केस चिन्हट हो जमीती श्रीमती सुजाता पांडन कहते नंबर टी देखिक आम डर ए नंबर टी देखिए आम कहीं डरवाना जहाँ से कहते ए नंबर, नंबर मैक्सिमम जो बाहरी चंती से सेंटर रु क्वरेन्टीन सेन्टर्रु बा गाँव में बुलाबूली करी ना से बेसी का रे, रे आसी नेणु जो नंबर आप देखुं से नंबर से कदापि आप डे ना तथापि तो गंजाम रे ચૌ ચૌરાશીટી પજીટીભ કેસ ચિહ્ન તપરે જાજપુર રહી છે પંચાવન કેસ જાજપુર મધ્ય જાણી પ્રાયત ક્વરેન્ટીન સેન્ટરું કેસ બાળી છે જે વેસ્ટબેંગલરૂરી ખોર્ધારે પચાસ થી પઝીટી કેસ બાળી લે આજી સબુ જિલ્લા બાર આમે છું એ ખાલી ગોટી જિસ એન્ટ આઉટ કરવા આજે ગોટે નૂ જિલ્લા એડ હોય છે નયાગળ નયાગળે જણ પજિટી ચિહ્નટૈલ એ પ્રકાર ઓડીશાર થી ઉનિશા જિલ્લા ને પઝીટીભ કેસેસ ચિહ્નટૈ મોટીસ્ટ્રિક્ટે આમર આક્ટિવ કેસેસ રહી આપણ જી દેખવે એ ચાર્ટી દેખવે આપણ નિજે ભાવીપાર કે આમર રિકવરી આમર બહુ ભોલ હોઉં છે જે લીઘ્ર રિકવર હોય આમર

আও এই পৰ্যায়ৰ সফলতা ফেৰন্টা যোগা শৃংখলা উপেৰে বিশেষ ভাৱে নিৰ্ভৰ কৰুছে অথাইশ দিনৰ কষ্ট ত্যাগ অনা ভাল মন্দ স্বীকাৰ কৰিবকু পাৰিব সৌদৰে ৰবে প্ৰথমে একৈশ দিন ৰে তাৰপৰা ঘৰে সাতদিন ৰহবে এই ভৰি ভাৱে অথাইশ দিন সেই নিজক পাৰিচালন ভাগ নেবা পাৰিব যোন ৰে নিজক ସୁସ୍ଥ ଭାବରେ ଶୃଙ୍ଖଳିତ ଭାବରେ ପରିଚାଳିତ କରିବେ ଦାୟିତ୍ୱ ନେବେ ଯେଉଁ ସଂସ୍ଥାରେ ରହୁଛନ୍ତି ଯେଉଁ ଅନୁଷ୍ଠାନରେ ରହୁଛନ୍ତି ସେଠି ପରିଚାଳନାର ଦାୟିତ୍ୱ ନେବେ ଆଉ ଯେପରି ଭାବରେ ଆପଣଙ୍କୁ ସଚିବ ଶ୍ରୀଯୁକ୍ତ ସିଂ କହିଲେ ଚିହ୍ନଟର ସଂଖ୍ୟା ବଢ଼ିବ ଏଥିପାଇଁ ରାଜ୍ୟବାସୀ ଆତଙ୍କିତ ହେବେ ନାହିଁ ଯେଉଁଠି ପୃଥିବୀରେ ଚାଳିଶ ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି ସେଠି ଓଡ଼ିଶାରେ ଶହେ ଦୁଇଶହ ତିନିଶହରେ ଆମେ ରହିଯିବା ଏଇଟା ଭାବିବା ଭୁଲ সংখ্যা বৃদ্ধি আতংকজনক হ'ব নাই যদি আমি সংক্ৰমণক গোটেই পৰিসৰ মধ্য বন্ধ ৰখি পাৰিবা এয়োচিত ভাৱে উপচাৰ কৰি পাৰিবা ত'লে চতুৰ্থ পৰ্যায়ক সফল ভাৱে মুকাবিলা কৰি পাৰিব কালি ৰবিবাৰ বিতৰণীৰে আমাৰ বৰণীৰে বিৰতি ৰ কিন্তু তাৰপৰা দিন পুনি ভেটিবা চাৰে চাৰিটা বেলেগ সোমবাৰ দিন আপোনাৰ সমসে সুস্থ ৰপদৰে ৰহবে ধন্যবাদ